Amravati Park, Mama buah, Mami, Papa sih loh ya last nanti, mau Papa, Papa sendi, Mister Bias sendi kan tanggoti kamu aja, sejajar ini bukrai branch, tiki asli deh late, Ame asli apa mau dekho tuh Amravati Park, udah berapa hari sih? Kita dori kali asli bile, mana dori kali u? Ya, dori kali u, jauh asli jauh. Calon juga dori kelihatan. দেখন্দু অমরাবতী পার্ক পুরা आम पाई तो पूरा नुआ एरिया भाषा भी नुआ किंतु आसु देखिया पाई ये उड़ की गच्छ है मम्मी मालू फुलो मम्मी अरे की फुलो नित्या नित्यमल टाइप रो रंगोनी फुलो हाँ नाई किछे पड़े एपड़े किछ नाई आ कर जा एपड़े रास्ता छ चल देखो ना हमें आसु अमरावती पार्क बेंगल रो तो बढ़िया प्लेस आसु बुलिबा पाई बहुत दिन हला मूड अपसेट थिला टिके मूड चेंज करिया पाई बाहर छु बाहर कु पुओ मम बाबा आछन कहि लेकिन से वीडियो तो जमारो भी देइनी देखन आसी गलो छोटो छ अन खेलिया जगह एडा बड़ा एलिफेंट एडा होउछि छोटा बनी चंती तो गोरडी खेल चली छी से पर चढ़ी कैसे को तो चढ़ी जाय से एता दिन गड़ा दिन पड़ी गो ला गाना पड़ी गो ना ये अब ये দেখুন এটা হচ্ছে পার পুরুড়ি জিরাফ আছে জিরাফ রে করছেন্তি দেখি জি দেখুন সেরুড়ি জিরাফ রে খসড়া এটা হচ্ছে গোটে এলিফ্যান্ট রে খসড়া করছেন্তি ছোট ছোট অনু ইন্টারেস্ট লাগিব কাছে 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 গুড রে সুন্না পিলা ইয়ে গোটে বিচিত্র প্রকার গছ পত্র গুড়া তো কদলী পত্র ভাড়া হয়েছি মাত্র পুরা ডিফারেন্ট টাইপর দেখুন ପତ୍ରଟା ପୁରା ଟୋଟାଲି ହେଇଛି କଦଳୀ ପତ୍ର ଭଳିଆ ମାତ୍ର ଗଛଟା କେମିତି ହେଇଛି ଦେଖନ୍ତୁ ଗଛଟା ହେଇଛି ନଡ଼ିଆ ଗଛ ଭଳିଆ ପତ୍ରଟା ହେଇଛି କଦଳୀ ପତ୍ର ଭଳିଆ ଏଇଟା ଗୋଟେ ଅଜବ ଗଛ ବହୁତ ଗଛ ଅଛି ଏପଟ ସେପଟ ସେ ପୁରା ସିଧା ସିଧା ଉଠିଛି ଗଛଟା ଦେଖନ୍ତୁ
ଏଠି ସବୁ ଏନ୍ଜୟ କରୁଛନ୍ତି, ପାର୍କରେ ମସ୍ତି କରୁଛନ୍ତି ସମସ୍ତେ। ଏଠି ସବୁ ଗଛ ପତ୍ର ଅଛି, ତ ଏଠି ବହୁ ଏନ୍ଜୟ କରୁଛି। ହଁ, ନଡ଼ିଆ ଗଛ ଭଳିଆ ହେଇଛି ମୂଳଟା, ପତ୍ର ଯାକ ହେଇଛି କଦଳୀ ପତ୍ର ଭଳିଆ। ଆଉ ଏଠି ତ ଲଙ୍ଗୁଏଜ୍ ବୁଝି ହେଉନି କାହିଁକିନା ଅମରାବତୀ ପାର୍କ ନ୍ୟୁ ଦୀଘା ଏଠି ଲେଖା ହେଇଛି, ଦେଖନ୍ତୁ। ଇଂଲିଶଟା ହିଁ ପଢ଼ିପାରୁଛି, ଆଉ ବାଙ୍ଗଲା ତ ମୋତେ ଆସେନି ଲଙ୍ଗୁଏଜ୍। ତ ଦେଖନ୍ତୁ, ଏଇଟା ହେଉଛି ସ୍ଥଳପଦ୍ମ ଗଛ, ଗୋଟେ ବହୁତ ଫୁଲ ଗଛ ଲଗେଇଛନ୍ତି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଆସିଲା ପରେ ହଂସ ବି ଥିଲେ, ରାଜହଂସ ବି ଦେଖିଲି। ଦେଖନ୍ତୁ ଗୋଟେ ବଢ଼ିଆ ବନ୍ଧଡ଼େ ଅଛି, ତ ଏ ଭିତରେ ରାଜହଂସ ପହଁରୁଛନ୍ତି, ବହୁତ ସାରା ଫୁଲ ଲାଗିଛି। ଦେଖନ୍ତୁ ଆସନ୍ତି ଆମ ମାତାଶ୍ରୀ ଆଉ ନଣନ୍ଦଶ୍ରୀ ଆଉ ପୁତ୍ରମଣି, ଆମର କୁଆଡ଼େ ଗଲା ମୋ ପୁତ୍ରମଣି, ହେ ଏଇଠି ମୋ ପୁତ୍ରମଣି। ହଁ, ଚାଲିଛି ଆମର ଅମରାବତୀ ପାର୍କ ବୁଲାବୁଲି, ବିଶେଷ କିଛି ନାହିଁ, ଖାଲି ଗୋଟେ ବଡ଼ ବନ୍ଧଟେ ଅଛି, ଆଉ ବାକି ଯାହା କିଛି ଗଛପତ୍ର ଅଳ୍ପ ଅଳ୍ପ, ଟିକିଏ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ବାହାରିକି ଆସୁଛୁ। ସେମିତିଆ ପ୍ଲେସ୍ଟା ବି ହେଇଛି, ବିଶେଷ କିଛି ନାହିଁ, ଫିର୍ ବି ଯାହା ଯେତିକି ଅଛି ଭଲ ଅଛି। ଫୁଲ ଗଛ, ନେଚର, ସୁନ୍ଦର ପ୍ରକୃତି ଉପଭୋଗ କରିବା ପାଇଁ ଆସୁଛୁ ଆମେ। କେଉଁଠୁ ଇଏ ଗୋଟେ କି ବିଚିତ୍ର ପ୍ରକାର ଗଛ, ସମ୍ବାଳ ଭଳିଆ ଫୁଲ ଗଣ୍ଡେ ଫୁଟୁଛି, କେଉଁଠି ସେଇଠି ଦେଖିଥିଲୁ? ହଁ ହଁ, ଦକ୍ଷିଣ କାଳରେ ଏ ଗଛ ମୁଁ ଦେଖିନି ହେଲେ, ଧନା ଦେଖେ ଗୁଣ୍ଡୁଛି ମୂଷା, ସେଇଠି ଗୋଟେ ଗୁଣ୍ଡୁଛି ମୂଷାଟେ ଅଛି, ପଳେଇଲା ଧାଇଁ ଧାଇଁ ଗୁଣ୍ଡୁଛି ମୂଷା। ସବୁ ଗୁଡ଼ାକ ଗଛ କାଟି ଦେଇଛନ୍ତି, ଏଗୁଡ଼ାକ ମଙ୍ଗଳି, ଏଗୁଡ଼ା ସବୁ ମନ୍ଦାର ଗଛ, ଖାଲି ଚାଲିବା ପାଇଁ ବେଷ୍ଟ ପ୍ଲେସ୍। ରୋପ୍ ୱେ ଅଛି ଏଠି, ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ବଙ୍ଗଲ ଅମରାବତୀ ପାର୍କ, ଆସନ୍ତୁ ପୁରା ଏନ୍ଜୟ କରିକି ଯିବେ। ଦେଖନ୍ତୁ ଏଇଟା ହେଉଛି ରୋପ୍ ୱେ, ଏପଟରୁ ସେପଟ ଦେଖନ୍ତୁ କେତେ ଫୁଲ ଫୁଟିଛି ପୁରା। ଦେଖନ୍ତୁ ଏଇଟା ଗୋଟେ ପ୍ଲେସ୍ ହେଇଛି, ପାଣି ଅଛି ଏଠି, ଏଇଟା ପୁରା ପଥରରେ ତିଆରି ହେଇଛି। ଆଉ ଦେଖିଲେ ଗଛ, ଗଛ ତ ନଥିଲେ ହବନି, ଦେଖନ୍ତୁ ମିନିମମ୍ 5 କିଲୋମିଟର ହବ ଭିତରଟା। ତୁ ଏଇଠି ଚଲେଇ ଚଲେଇଛନ୍ତି ପକ୍ଷୀ ନାହିଁ, ଏଠି ଚୁଇଁ ଚୁଇଁ ଚଢ଼େଇ ଅଛନ୍ତି, ଚଢ଼େଇ ମାନେ କ'ଣ କରୁଛ ରେ? ଜାକେଲ ରାବିଡ଼ ନା ନା, ଠେକୁଆ ଦେଖିଆ, ଠେକୁଆ କ୍ୟୁଟ୍ କ୍ୟୁଟ୍ ରାବିଡ଼ କ'ଣ କରୁଛନ୍ତି? ହଁ ଧନ, କ'ଣ କରୁଛନ୍ତି? ଦେଖନ୍ତୁ କେତେ ପକ୍ଷୀ ଅଛନ୍ତି, କେମିତି ବସିଛି ପୁରା ଡରିକି, ନାଇଁ ପଡ଼ିବନି ପଡ଼ିବନି, ଏ କେମିତି ଲାଗିଛି ରେ? ପଡ଼ିବନି, ହେ କାହିଁ ପଡ଼ିବ, ଡର ଛାଡ଼ିବ ବୁଲୁ ଟିକେ, ହେ ରେ କିଏ ରେ ଯିବି ଯିବି ଯାଇଲି ଦେଖନ୍ତୁ ଏଇଟା ଗୋଟେ ଖସଡ଼ା ଅଛି ଛୋଟ ଛୁଆଙ୍କ ପାଇଁ, ୟସ୍ ବି ଯାଇଛି ଖସିବା ପାଇଁ। ଦେଖନ୍ତୁ ଏ ଏରିଆଟା ହେଉଛି ଏମିତି, ଏଠି ସବୁ ଛୋଟ ଛୁଆମାନେ ମସ୍ତି କରୁଛନ୍ତି, ଦେଖନ୍ତୁ ଛୋଟ ଛୁଆଙ୍କ ପାଇଁ ଟିକେ ଆଟ୍ରାକ୍ଟିଭ ନା ନୂଆ ଜିନିଷ। ତ ୟସ୍ ସେପଟେ ଚଢ଼ୁଛି, ଦେଖନ୍ତୁ ସେଠି ଚଢ଼ୁଛି ୟସ୍,
Asila. Kondu sore dia dori kalau condi, buat dia mesti kurci tara. Dekan, sore dia kalau condi, buat dia tara dia mesti kurci. Ini aku sih pura new address, ta mamu pot hari dicita apa ini, ta sih khusyir pindi bulci. Hei, dekan tu, pasti kalau dori dia mau pila. Iya deh. Hei, ada. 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 Ki hasa asik kawari pokti deyo kin dusu jondi pura saving nai kichi nai mona to bhal nai chalti sindre tikke mind fresh haba kahiki asichu tamar kon di kaam thila last time dekhon sendi halat chalji mummy asti mor pachhari edi rope bi achi jebe asibe rope re diba pai chahime jai parandi Ame golune amu di bij jibar achi. Ya baba aschan moro. Chalo hamar Amravati park bula boli khatam. Full enjoy kalu evening da. Chalo ebe sabu bahar jauchu. Bye bye. Aajre video kemti lele nihati ebar comment kari kahibe. Video bhal lagile like share subscribe kari be. Bye bye. Bye karo.